ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ପଞ୍ଚଦଶ ପାଠର ଶରୀର ଅଙ୍ଗାଣୀ ଯୋଉଟାକି ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ପାଠ ଏଇଟା। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବା ଆମ ଶରୀରସ୍ୟ ଅଙ୍ଗାନୀ ବୋଲିକି ଜାଣିବା। ଆମ ଶରୀରର ଅଙ୍ଗ ଗୁଡ଼ିକ କଣ କଣ ସେଇଟା ଆମେ ଦେଖିବା। ମୁଁ ଟିକେ ଜୁମ୍ କରିଦେଇଛି ଦେଖ। ଏଥିରେ ପ୍ରଥମେ କଣ ଅଛି ମୁଣ୍ଡର ଅଛି ତ ଏଥିରେ କେଶାହା କେଶାହା ବୋଲେ ବାଲ ମୁଣ୍ଡ ନୁହେଁ। ତାପରେ ଲଲାଟ ଲଲାଟ ମାନେ ଏଇ ଯୋଉ ଆମ କପାଳ ଦେଶକୁ ଆମେ କହିବା ଲଲାଟ। ନେତ୍ରମ୍ ବୋଲେ ଆଖି। ମୁଖମ୍ ବୋଲେ ଏଇ ପାଟିକୁ କହିବା ମୁଖମ୍। ସ୍କନ୍ଧ ମାନେ ଏଇଟା ସ୍କନ୍ଧ ଆମ ଖଣ୍ଡ ଯୋଉଟା ଆମେ କହିଥାଉ। ବକ୍ଷସ୍ଥଳ ମାନେ ଏଇଟା ଛାତି ସ୍ଥଳକୁ ଆମେ ବକ୍ଷସ୍ଥଳ କହିବା। ତାପରେ ଆମେ ପ୍ରଥମେ ଏଇ ରାଇଟ୍ ସାଇଡ୍‌ର ସବୁ ଅର୍ଥଟା ଦେଖିବା ତାପରେ ଲେଫ୍ଟ ସାଇଡ୍‌କୁ ଆସିବା। ତ ଏଥିରେ ଦେଖ ତାପରେ ଅଛି ବାହୁ। ବାହୁ କହିଲେ ଏଇଟା ଏଇ ଯୋଉ ଏଇଠାରୁ ଏଇ ପାର୍ଟଟା ଥାଏ ତାହାକୁ ବାହୁ କହିଥିଲେ। ତାପରେ କୋଫଣୀ କୋଫଣୀ ବୋଲେ ଆମ କୋହଣୀଟା ଯୋଉ କୋହଣୀଟା ଥାଏ। ନାଭିସ୍ଥଳମ୍ ନାଭିସ୍ଥଳମ୍ ବୋଲେ ଏଇଟା ନାଭିସ୍ଥଳମ୍। କଟିସ୍ଥଳମ୍ କଟିସ୍ଥଳମ୍ ବୋଲେ ଅଣ୍ଟା ଯୋଉଟାକି ଆମେ କହିଥାଉ। ମଣିବନ୍ଧ ମଣିବନ୍ଧ ବୋଲେ ଏଇଟା ମାନେ ହାତ ପାପୁଲିର ଉପର ଗୋଇଠା ଯୋଉଟା ଥାଏ ସେଇଟାକୁ କହିବା। ନଖ ବୋଲେ ନଖ ତୁମେ ଜାଣିଛ ତୁମମାନଙ୍କର ମଧ୍ୟ ନଖ ଅଛି। ଜାନୁ ବୋଲେ ଆଣ୍ଠୁ। ଜଙ୍ଘା ବୋଲେ ଏଇଟା ଯୋଉଟା ଏଇ ପାର୍ଟଟା ଅଛି ତାକୁ ଜଙ୍ଘା କହିବା। ଗୁଲ୍ଫ ବୋଲେ ଏଇଟା ଆମ ଯୋଉ ରେଡ଼ିଟା କହିବା। ତ ଏଇଟା ଥିଲା ରାଇଟ୍ ସାଇଡ୍‌ର ଆନ୍ସର୍ ଗୁଡ଼ାକ। ଆମେ ଲେଫ୍ଟ ସାଇଡ୍ ପୁଣି ତଳରୁ ଉପରକୁ ପଳେଇଯିବା। ତଳ ରହୁଛି କଣ ପାଦ ପାଦ ବୋଲେ ଜାଣିଛ ଏଇଟା ପାଦକୁ କହିବା। ଉରୁହୁ ଉରୁହୁ ବୋଲେ ଏଇଟା ଜଙ୍ଘ ଏଇ ଜଙ୍ଘ ପାର୍ଟକୁ ଆମେ କହିବା ଉରୁ। ନେକ୍ସଟ୍ ହେଉଛି ଉଦରମ୍ ଉଦରମ୍ ବୋଲେ ଏଇଟା ପେଟ ଅଂଶକୁ ଆମେ କହିବା ଉଦରମ୍। ନେକ୍ସଟ୍ ହେଉଛି କଣ୍ଠ କଣ୍ଠ ମାନେ କଣ୍ଠ ଏଇଟା। ଗ୍ରୀବା ବୋଲେ ବେକ ବେକକୁ କହିବା ବେକ। ନାସିକା ବୋଲେ ନାକକୁ କହିବା। ଆଉ କର୍ଣ୍ଣ ବୋଲେ କାନକୁ କହିବା। ଏଇଟା ଥିଲା ପ୍ରତ୍ୟେକ ଶରୀରର ବା ସମସ୍ତ ଶରୀରମାନଙ୍କର ସଂସ୍କୃତର ମୂଳ ମୁଣ୍ଡରୁ ଯାଇକି ଚୂଳ ପର୍ଯ୍ୟନ୍ତ ବା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଶବ୍ଦର ଅର୍ଥ ଥିଲା ଆଉ ଶରୀରର ଅଙ୍ଗ ଏଇଟା ଗୁଡ଼ାକ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବ। ରଖୁଛି ଧନ୍ୟବାଦ।